ଜିପିଏଲ୍ଏଫ୍ ଇସିମାନଙ୍କ ସ୍ଥାୟୀ ନିଯୁକ୍ତି ମାସିକ ସର୍ବନିମ୍ନ ମଜୁରୀ ସମେତ ସାମାଜିକ ନିରାପତ୍ତା ହାସଲ ପାଇଁ ନିଖିଳ ଓଡ଼ିଶା ଜିପିଏଲ୍ଏଫ୍ ଇସି ସଂଘ ଗଠିତ ଆଜି ସମଗ୍ର ଓଡ଼ିଶାରେ ଜିପିଏଲ୍ଏଫ୍ ଇସି ସଦସ୍ୟମାନେ ରେଡ୍କ୍ରସ୍ ଭବନ ସମ୍ମିଳନୀ କକ୍ଷରେ ନିଜର ଜୀବନ ଓ ଜୀବିକା ନେଇ ଏକ ରାଜ୍ୟସ୍ତରୀୟ ବୈଠକରେ ସମବେତ ହୋଇଥିଲେ ଏ ଆଇ ଟି ୟୁସି ଜାତୀୟ ପରିଷଦ ସଦସ୍ୟ ଜୟନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକୁ ଏଆଇଟି ୟୁସି ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା ଉଦ୍ଘାଟନ କରି ସମାଜରେ श्रम शोषण बन्द ना पर्यन्त सामाजिक मानवीय विकास असंभव सरकार उत्तम नियुक्तिकर्ता हेर्दा परिवर्ते देशर र को कोटि स्किम श्रमिक केन्द्र अथवा राज्य घोषित अनुसूचित नियुक्ति क्षेत्रहरू ए स्कीम वर्कर म बाद केन्द्रीय अथवा राज्य सर्वनिम्न मजुरी नदे शोषण गर्ुन ଭାରତୀୟ ଶ୍ରମ ସମ୍ମିଳନୀ ସ୍କିମ୍ ଶ୍ରମିକମାନଙ୍କୁ ଅନୁସୂଚିତ ନିଯୁକ୍ତି କ୍ଷେତ୍ର ମୁକ୍ତ କରାଇ ୱାର୍କର ମାନ୍ୟତା ଦେବା ସହ ସାମାଜିକ ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟବସ୍ଥା ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିହିତ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଜାନକୀଲତା ନାୟକ ଗତ ଜାନୁଆରୀଠାରୁ ଇତିମଧ୍ୟରେ ସାଙ୍ଗଠନିକ ଓ ଜିଲ୍ଲାସ୍ତରୀୟ ଓ ପନ୍ଦର ମାର୍ଚ୍ଚ ରାଜ୍ୟସ୍ତରୀୟ ଆନ୍ଦୋଳନ ସମ୍ପର୍କରେ ବିବରଣୀ ଉପସ୍ଥାପନ କରିଥିଲେ ଏହି ବୈଠକରେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସାଧାରଣ ସମ୍ପାଦକ ନମିତା ସାହୁ ଏସ୍ଆଇଏସ୍ଏଫ୍ ରାଜ୍ୟସଭାପତି ସଂଘମିତ୍ରା ଜେନା ଏଆଇଟିୟୁସି ନେତା ଉମେଶ ଚନ୍ଦ୍ର ନାୟକ ତପନ କୁମାର ସିଟ୍ ରୁକ୍ମଣୀ ସାହୁ ଯୋଗମାନନ୍ଦ ପ୍ରତିମା ମିଶ୍ର କିରଣ ଭୋଇ ନଳିନୀ ଭାଇଙ୍କ ସମେତ ବିଭିନ୍ନ ଜିଲ୍ଲାରୁ ଚଉତିରିଶ ଜଣ ବିଭିନ୍ନ ସମସ୍ୟା ଓ ସଂଗଠନ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ ଏହି ବୈଠକରେ ଆଗାମୀ ତିନି ବର୍ଷ ପାଇଁ ଏକାଅଶୀ ଜଣିଆ କାର୍ଯ୍ୟକାରୀ କମିଟି ଓ ଏହା ଭିତରୁ ଏକୋଇଶ ଜଣିଆ କର୍ମକର୍ତ୍ତା ମଣ୍ଡଳୀ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି ಸಣ್ಣ ಹೇಳಿ ಸಭಾಪತಿ ಜಯಂತ ದಾಸ್ ಸಾಧಾರಣ ಸಂಪಾದಕ ಜಾನಕೀಲತಾ ನಾಯಕ ಪ್ರವೃತ್ತಿ ಬ್ಯೂರೋ ರಿಪೋರ್ಟ್ ಎಾಮ ನ್ಯೂಸ್ ಏಜೆನ್ಸಿ